नमस्कार गुरुत्वपूर्ण खबर सह अर्गस अपडेट को स्वागत मु विस्मि गुरुत्वपूर्ण खबर देखे कुंता पूर्वरो हेडलाइंस उधार हेले पणबंदी युवक कोलकाता रा सुंदरबन रो अपहरणकारी को ठाबो कला पुलिस रा स्वतंत्र टीम 8 लाख टंका पाई किडनैप होइथिले बालेश्वर तापस पूरी मातिला गज सोइथिबा बेले वृद्धन को दळीदला दंता सुवर्णपुर उलुंडा रेंज पंड किताला रा अभावनीय घटना घटनास्थल रे पहुंचला वन विभाग ओ पुलिस गोड़ बांधी लुट खोर्धा कुशुपला तहसील कर्मचारी घर सुना गहना लुटि ने मुखाधारी दुर्बृत आक्रमण में जड़े गुरुतर सेपटे राजधानी में कार काच भांगी 1,20,000 टंका लुट केबे पड़ो आखि 21 दिन में भीमसार नर्सिंग छात्र छात्री धरना कलेज अध्यक्षा जोर जबरदस्त अर्थ आदाय करुवा अभियोग तदंत ना जाए उठबू ना जिद्रे अटल पिला बहुचर्चित परी हत्या मामला हाईकोर्ट को द्वारस्थ हेला अभियुक्त दाखल चार्जशीट एवं चाइल्ड कोर्ट को कंग्निजेंस ऑर्डर को चैलेंज करी मामला दायर चलित वर्ष हेबनी संबलपुर विश्व प्रसिद्ध हुमा जागर यात्रा कोरोना कटकणा जगु मेला उपरे रोक आसंता 11 मार्च रु 17 मार्च साधारण दर्शन बंद विधि रक्षा पाई सेवात करिवे पूजार्चना पांच दिन बढ़ी बढ़ी तापमात्रा घन कुहुड़ी सातटी जिला को अलर्ट राजधानी कमी तापमात्रा 38.6 डिग्री सह अनुगुल सबुठ उत्तप्त सहर एवं आज चतुर्थ टेस्ट मोदी स्टेडियम में भारत और इंग्लैंड मध्य मुकाबला बाजरे कंगारू दल फाइनल टिकेट देखिबा संपूर्ण खबर उधार हेले बालेश्वर पणबंदी युवक पश्चिमबंग अपहरणकारी कबलरु मुक्त हेले ओडिया युवक तापस महांती कोलकाता पुलिस स्वतंत्र टीम सहायतारे अपहृत तापस को उद्धार करछि सोर थाना आईआईसी मधुमिता महांती नेतृत्व में एक स्वतंत्र टीम गठन कर साइबर एक्सपर्ट को नहीं घटनार तनाघना करते सोर पुलिस टीम कोलकाता जाई अपहरणकारी फोन कर मोबाइल नंबर को ट्रैकिंग करते परे 24 प्रगणा अंचल रे अपहरणकारी थिबा जानिबा को पाइथले सोर पुलिस एवं पश्चिमबंग पुलिस सहायतारे 24 प्रगणा रे कुताली थाना सुंदरबन अंचल एक बस्ती रे तापस को अपहरणकारी लुचाई रखिथिबा जानिबा को पाई चढ़ाउ करथिला पुलिस एही समय रे अपहरणकारी अपहृत तापस को ऊपर को फायरिंग मध्य करथिले एथिरे तापस को मुंड रे आघात लागिथिबा जणा पडछि पुलिस तापस को उद्धार करी सोर थाना रे पहुंचाइथिबा जना पड़ी तेज 8,00,000 टंका युवक को पणबंदी कर रखी अपहरणकारी तेज संपर्कित अधिक सूचना पे आम प्रतिनिधि आम सहित फोनलाइन जोड़ते संजय महालिक संजय पूरा घटना कौन थी एवं जो भाई भाव में 8,00,000 टंका जो युवक को पणबंदी करते अपहरणकारी वर्तमान से युवक उद्धार होती क्यों ना क्यों पुलिस एक बड़ सफलता निश्चित भाव विस्मी जो घटना गत काली घटना घटी जो सारा स्वर अंचल जहाँ को लेकिन गोटे चर्चा धरी तेरे से जो मधु जो रही तापस महांती रही स्वर केशपुर अंचल सी दीर्घ दिन धरिकी बेंगलोर काम करते कोविड समय काम जो चली जाता जहाँ को नहीं से घर बसी 28 तारीख दिन जो फोन कल आसला कलिकतारू फोन आसवा पर कम जॉइन करने कहला भल दरमा दिहा कहला जो से जो घटना को नहीं से पड़े जाते से निखोज हो जाते किए दुर्बृत से किडनाप कर नहीं जाता तार गोटे दिन पर स्त्री जी रही सुनीता महांती रही नंबर को गोटे वीडियो जारी करा अपहरण बदल रे जो मुंड जमीन रखा जाता ता बदल 8,00,000 टंका मगा जाता प्रथम से 25,000 टंका से नंबर जो अपहरणकारी अकाउंट जमा करते तेज से बारंबार जो डिमांड बढ़िया पर लोके स्वर थाना द्वारस्थ होते स्वर थाना जी आईआईसी रही मधुमिता महांती निर्देश में गोटे चारिजिया टीम गठन कर जो थे कि से दक्ष पुलिस ऑफिसर मैंने सहित साइबर एक्सपर्ट मैंने जेहेतु साइबर एक्सपर्ट को रखा जाता कारण ये जो घटना टी संपूर्ण राज्य बाहर घटू संजय यहाँ तो संपूर्ण घटना संजय जाना चाहिए तापस महांती तो उद्धार होती कितु जो अपहरणकारी जिते अपहरण करते पुलिस जाए ट्रैकिंग कर पहुंची से धरी कि पुलिस एभल की सूचना आसुच्छी
ହଁ ଦେଖନ୍ତୁ ଦେଖନ୍ତୁ ବିସ୍ମିସ୍, ଏ ଯୋଉ ପଶ୍ଚିମବଙ୍ଗର ଯୋଉ ଥାନା ରହିଛି 24 ପ୍ରଗଣାର କୁତାଲି ଥାନା ରହିଛି, ସୁନ୍ଦରବନ ଅଞ୍ଚଳରେ ତାଙ୍କୁ ଯୋଉ ଅପହରଣକାରୀମାନେ ତାପସକୁ ନେଇକି ଲୁଚାଇ ରଖିଥିଲେ, ସେଠି ସୋର ପୋଲିସ ଯେତେବେଳେ ଯାହା ଆମକୁ ସୂଚନା ମିଳିଛି ଯେ ସେଠିକାର ଯୋଉ ପଶ୍ଚିମବଙ୍ଗର ଯେ ପୋଲିସ ମାନେ ରହିଛନ୍ତି ଓଡ଼ିଶା ପୋଲିସକୁ କୌଣସି ପ୍ରକାର ସାହାଯ୍ୟ କରିନଥିଲେ, ସୋର ପୋଲିସ ଯୋଉ ପହଞ୍ଚିଥିଲା ତେବେ ନିଜ ଦକ୍ଷତାର ସହିତ ସେମାନେ ଯାଇକି ସେ ଅଞ୍ଚଳରେ ପହଞ୍ଚିଥିଲେ ଏବଂ ତାପସ ପାଖରେ ଏବେ ଯାଇ ପହଞ୍ଚିବା ପରେ ସେଠି ଟିକେ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଥିଲା ଯାହା ଆମକୁ ସୂଚନା ରହିଛି ଏବଂ ପୋଲିସ ଏବଂ ସାଧାରଣ ଲୋକଙ୍କ ମଧ୍ୟରେ ବଚସା ସୃଷ୍ଟି ହୋଇଥିଲା। କିନ୍ତୁ ବିସ୍ମି, କିନ୍ତୁ ସେ ଘଟଣାସ୍ଥଳରେ ଯୋଉମାନେ ଅପହରଣକାରୀମାନେ ରହିଛନ୍ତି ସେମାନେ ସେ ଘଟଣାସ୍ଥଳରୁ କିଭଳି ଭାବେ ଜାଣିପାରିଥିଲେ, ପୋଲିସ ଯାଇ ପହଞ୍ଚୁଛି ଏବଂ ସେ ଘଟଣାସ୍ଥଳରୁ ସେମାନେ ଖସି ଯାଇଥିଲେ, କିନ୍ତୁ ଭାଗ୍ୟବଶତଃ ସଞ୍ଜୟ ଉଦ୍ଧାର ହେଲେ ପଣବଦୀ ଯୁବକ। କୋଲକାତାର ସୁନ୍ଦରବନରୁ ଅପହରଣକାରୀଙ୍କୁ ଠାବ କଲା ସୋର ପୋଲିସର ସ୍ୱତନ୍ତ୍ର ଟିମ୍ ବୋଲି ଯାହା ସୂଚନା ରହିଛି। ବହୁତ ଧନ୍ୟବାଦ ସଞ୍ଜୟ ଆପଣଙ୍କ ତମାମ ସୂଚନା ପାଇଁ। ପୁଣି ମାତିଲା ଗଜ, ଶୋଇଥିବା ବେଳେ ବୃଦ୍ଧଙ୍କୁ ଦଳିଦେଲା ଦନ୍ତା। ସୁବର୍ଣ୍ଣପୁର ଓଲୁଣ୍ଡା ରେଞ୍ଜ ପଣ୍ଡକିଟାଲ ଗାଁରେ ଘଟିଛି ଏଭଳି ଅଭାବନୀୟ ଘଟଣା। ମୃତକ ହେଲେ ନାରାୟଣ ଭୋଇ ବୋଲି ଜଣାପଡ଼ିଛି। ଖବର ପାଇ ବନ ବିଭାଗ ଓ ପୋଲିସ ପହଞ୍ଚି ଶବ ଜବତ କରି ତଦନ୍ତ ଚଳାଇଛି। ତେବେ ସମ୍ପର୍କିତ ଅଧିକ ସୂଚନା ପାଇଁ ଆମ ସହିତ ସୁବର୍ଣ୍ଣପୁର ଫୋନ୍ ଲାଇନ୍ରେ ଜଣେ ପ୍ରତିନିଧି ସତ୍ୟବ୍ରତ ପ୍ରଧାନ। ସତ୍ୟବ୍ରତ, ଯାହା ସୂଚନା ରହିଛି କି ଗଜ ଯେଉଁଭଳି ଭାବରେ ଜଣେ ବୃଦ୍ଧଙ୍କୁ ଏକ ପ୍ରକାର ଦଳି ଦେଇଛି ଏବଂ ତାଙ୍କର ମୃତ୍ୟୁ ମଧ୍ୟ ହୋଇଛି, ସେ କେଉଁ ଆଡ଼କୁ ଯାଉଥିଲେ ଯେଉଁଥିପାଇଁ କି ଦନ୍ତାର ଆକ୍ରମଣ ଶିକାର ହୋଇଥିଲେ, ପୁରା ଘଟଣା। ଏ ଘଟଣା ଲୁଣ୍ଡା ଅଞ୍ଚଳ ପାଇଁ ଏକ ନୀତିଦିନିଆ ଘଟଣା ଭଳିଆ ହେଲାଣି। କାରଣ ବିଭିନ୍ନ ସମୟରେ ହାତୀ ମଣିଷ ଲଢେଇ ହେଉଛି, କେତେବେଳେ ହାତୀ ମରୁଛି ତ କେତେବେଳେ ମଣିଷ ମରୁଛି, ଏବଂ ଗତକାଲିର ଘଟଣା ଯାହା ଦେଖିବା ଆମେ, ବୃଦ୍ଧ ଜଣଙ୍କ ଘରେ ଶୋଇଥିଲେ ଏବଂ ହାତୀ ପୋଲ ଆସିକିରି ଘର ଭାଙ୍ଗିବା ସହ ବୃଦ୍ଧକୁ ଘରୁ ଟେକି ଆଣିକିରି ଘର ପଛପଟେ ଦଳି ଦେଇଥିବା ଯାହା ଘର ଲୋକ କହୁଛନ୍ତି, ଏବଂ ବିଳମ୍ବିତ ରାତିରେ ଯେହେତୁ ଶୋଇ ପଡ଼ିଥିଲେ ସେ ଜାଣିପାରିଲେ ନାହିଁ ହାତୀ ଆସିବାଟା, ଏବଂ ବୃଦ୍ଧ ଜଣକ ହେଉଛନ୍ତି ସମ୍ବଲପୁର ଜିଲ୍ଲା ହଲିପାଲି ଗାଁର, ସେ ତାଙ୍କ ଝିଅ ଘରେ ଆସିକିରି ପଣକିଟାଲରେ ରହୁଥିଲେ ଏବଂ ଏଭଳି ଅଘଟଣ ହବ ବୋଲି କେହି ଜାଣିନଥିଲେ। ଅକସ୍ମାତ ହାତୀ ପୋଲ ସେ ବାଟ ଦେଇ ଗଲାବେଳେ ଘର ଭାଙ୍ଗିବା ସହ ତାକୁ ଆଣି କଚାଡ଼ି ମାରିବା, ଯାହା ପ୍ରାଥମିକ ତଦନ୍ତରୁ ଯାହା ଜଣାପଡ଼ୁଛି, ଏବଂ ଏ ଘଟଣା ବାରମ୍ବାର ହଉଛି। ବନ ବିଭାଗକୁ ଲୋକେ କମ୍ପ୍ଲେନ୍ କରୁଛନ୍ତି ହାତୀ ଆସୁଛନ୍ତି, କିନ୍ତୁ ବନ ବିଭାଗ ପକ୍ଷରୁ ସେମିତି କିଛି ତତ୍ପରତା ପ୍ରକାଶ ପାଉନାହିଁ, ଯାହାଫଳରେ ବାରମ୍ବାର ଏଭଳି ଘଟଣା ଘଟିବାରେ ଲାଗିଛି। ବିସ୍ମି, ନିହାତି ଆହୁରି ବହୁତ ଧନ୍ୟବାଦ ସତ୍ୟବ୍ରତ ଆପଣଙ୍କ ସମସ୍ତ ସୂଚନା ପାଇଁ। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ପୁଣି ସମ୍ବଲପୁରରେ ଲଜ୍ଜା, 9 ବର୍ଷର ନାବାଳିକାଙ୍କୁ ଅସଦାଚରଣ। ବୁର୍ଲା ଭୀମସା ଡାକ୍ତରଖାନାରୁ ଆସିଲା ଅଭିଯୋଗ। ଆଈର ଚିକିତ୍ସା ପାଇଁ ନିଜ ଭାଇ ଏବଂ ମାଙ୍କ ସହ ଝାରସୁଗୁଡ଼ା ଜିଲ୍ଲାର ନାବାଳିକା ଜଣକ ଭୀମସା ଡାକ୍ତରଖାନା ଆସିଥିଲେ। ଗତକାଲି ବିଳମ୍ବିତ ରାତିରେ ପରିଷ୍କାର ପାଇଁ ଉଠିଥିବା ବେଳେ ଜଣେ ଯୁବକ ନାବାଳିକାଙ୍କୁ ଅସଦାଚରଣ କରିଥିଲେ। ସେଠାରୁ ନାବାଳିକା ଖସି ପଳାଇ ନିଜ ମାଙ୍କୁ ଜଣାଇବା ପରେ ପରିବାର ଲୋକ ପହଞ୍ଚି ଯୁବକଙ୍କୁ କାବୁ କରି ମେଡିକାଲ ଫାଣ୍ଡିରେ ଅଭିଯୋଗ କରିଥିଲେ। ପୋଲିସ ଯୁବକଙ୍କୁ ଅଟକ ରଖି ପଚରାଉଚରା ଚଳାଇଛି। ତେବେ ବାରମ୍ବାର ଏଭଳି ଘଟଣା ସାମ୍ନାକୁ ଆସୁଛି। ସବୁଠାରୁ ଏକ ପ୍ରକାର ଲଜ୍ଜାଜନକ ଘଟଣା ତାହା ହେଉଛି ଗୋଟିଏ 9 ବର୍ଷର ନାବାଳିକାଙ୍କୁ ଅସଦାଚରଣ। ବୁର୍ଲା ଭୀମସା ଡାକ୍ତରଖାନାରୁ ଆସିଲା ଏଭଳି ଅଭିଯୋଗ। ଆଈର ଚିକିତ୍ସା ପାଇଁ ନିଜ ଭାଇ ଏବଂ ମାଙ୍କ ସହ ଝାରସୁଗୁଡ଼ା ଜିଲ୍ଲାର ନାବାଳିକା ଜଣକ ଭୀମସା ଡାକ୍ତରଖାନା ଆସିଥିଲେ। ଗତକାଲି ବିଳମ୍ବିତ ରାତ୍ରିରେ ଏହି ଘଟଣା ଘଟିଥିବା ଯାହା ସୂଚନା ରହିଛି। ରାତ୍ରିରେ ପରିସ୍ରା ପାଇଁ ଉଠିଥିବା ବେଳେ ଜଣେ ଯୁବକ ନାବାଳିକାଙ୍କୁ ଅସଦାଚରଣ କରିଥିଲେ। ସେଠାରୁ ନାବାଳିକା ଖସି ପଳାଇ ନିଜ ମାଙ୍କୁ ଜଣାଇବା ପରେ ପରିବାର ଲୋକ ପହଞ୍ଚି ଯୁବକଙ୍କୁ କାବୁ କରି ମେଡିକାଲ ଫାଣ୍ଡିରେ ଦେଇଥିବା ମଧ୍ୟ ଯାହା ସୂଚନା ରହିଛି। ତେବେ ପୋଲିସ ଯୁବକଙ୍କୁ ଅଟକ ରଖି ପଚରାଉଚରା ଚଳାଇଛି। ତେବେ ସମ୍ପର୍କିତ ଅଧିକ ସୂଚନା ପାଇଁ ଆମ ସହିତ ସମ୍ବଲପୁରରୁ ଫୋନ୍ ଲାଇନ୍ରେ ଜଣେ ପ୍ରତିନିଧି ମଳୟ ଭୋଇ। ମଳେ, ପୁଣି ସମ୍ବଲପୁରରେ ଲଜ୍ଜା, ମେଡିକାଲ ପରିସରରୁ ପୁଣି ଏଭଳି ଦୃଶ୍ୟ ସାମ୍ନାକୁ ଆସୁଛି, ଜଣେ 9 ବର୍ଷର ନାବାଳିକାକୁ ଅସଦାଚରଣ ଅଭିଯୋଗ। ନିଶ୍ଚିତ ରୂପେ ବିସ୍ମି, ଦେଖନ୍ତୁ ଇଏ ଘଟଣା ହଉଛି କାଲିର, ଯେତେବେଳେ ହସ୍ପିଟାଲ ଭିତରେ ଜଣେ ରୋଗୀ ଚିକିତ୍ସା ଆସିଛନ୍ତି, ତାକୁ ଏଭଳି ଭାବେ ଦୁଷ୍କର୍ମ କରୁଥିବା ଗୋଟେ ଅଭିଯୋଗ ଯାହା ବର୍ତ୍ତମାନ ସମୟରେ ଚର୍ଚ୍ଚାରେ ପୁଣି ଆସିଛି, ଯେ
ଇଏ ଯୋଉ କଥା ଇଏ ଯୋଉ କଥା ଇଏ ହଉଛି ବୁର୍ଲା ବଡ ମେଡିକାଲ ଭିତର କଥା। ଏ ବୁର୍ଲା ମେଡିକାଲ ଭିତରେ ପଶ୍ଚିମ ଓଡ଼ିଶାର ବିଭିନ୍ନ ଜିଲ୍ଲାର ଏଠିକୁ ଲୋକେ ଚିକିତ୍ସା ପାଇଁ ଆସୁଛନ୍ତି, କିନ୍ତୁ ଏଠି ଇଏ ଭିତରେ ଏଭଳି ଗୋଟେ ସାଂଘାତିକ ଅଭିଯୋଗ, ଯୋଉ ଅଭିଯୋଗ କି ଜଣେ ନାବାଳିକାଙ୍କୁ ପୁଣି ଦୁଷ୍କର୍ମ କରାଯାଇଥିବା ଗୋଟେ ଅଭିଯୋଗ ବର୍ତ୍ତମାନ ସମୟରେ ଚର୍ଚ୍ଚାର ବିଷୟ ପାଲଟିଛି। ଏହାକୁ ନେଇ ମଧ୍ୟ ବର୍ତ୍ତମାନ ସମୟରେ ବୁର୍ଲା ପୁଲିସ ଏକ ମାମଲା ରୁଜୁ କରି ଜଣକୁ ଅଟକ କରିଥିବା ମଧ୍ୟ ଯାହା ଜଣାପଡୁଛି। ଅନ୍ୟପଟେ ଦେଖିବା, ଇଏ ଯେତେବେଳେ ଗତକାଲି ଆସିଥିଲେ ପ୍ରଥମ କରି ମେଡିକାଲ ଯୋଉ ୱାର୍ଡ ଭିତରେ ଏଭଳି ଘଟଣା ଘଟିଥିବା ଇଏ ଗୋଟେ କୁହାଯାଉଛି। ତ ବର୍ତ୍ତମାନ ସମୟରେ ଏହାକୁ ନେଇକି ମଧ୍ୟ ପୁଲିସ ଅଧିକ ଖୋଳତାଡ଼ କରୁଛି ଯେ ଇଏ ଇଏ ଯୋଉ ଯୁବକ ବର୍ତ୍ତମାନ ସମୟରେ ପୁଲିସ ଅଟକ ରଖିଛି ସିଏ ଏକା ଥିଲେ ନା ତାଙ୍କ ସହିତ ଆଉ କେହି କେହି ଥିଲେ। ଇଏ ତ ବର୍ତ୍ତମାନ ସମୟରେ ପୋଲିସ ପାଇଁ ବଡ ଚ୍ୟାଲେଞ୍ଜ ଯେ ମେଡିକାଲ ଭିତରେ ଯୋଉ ରୋଗୀମାନେ ଆସିଛନ୍ତି ତାଙ୍କ ଉପରେ ଏଭଳି ଅସଦାଚରଣ, ତାଙ୍କ ଉପରେ ଏଭଳି ଦୁଷ୍କର୍ମ ହଉଥିବା ଗୋଟେ ପ୍ରକାର ଅଭିଯୋଗ ହଉଛି। ଇଏ ତ ବର୍ତ୍ତମାନ ସମୟରେ ଚର୍ଚ୍ଚା ପାଲଟିଛି। ପୋଲିସ ବର୍ତ୍ତମାନ ସମୟରେ ଅଧିକ ତଦନ୍ତ ରଖିଛି ଆଉ ଯିଏ ତାଙ୍କୁ ଅସଦାଚରଣ କରିଥିଲେ ତାଙ୍କୁ ମଧ୍ୟ ବର୍ତ୍ତମାନ ସମୟରେ ପୋଲିସ ଅଟକ ରଖିକି ଅଧିକ ପଚରାଉଚରା କରୁଥିବା ମଧ୍ୟ ଯାହା ସୂଚନା ମିଳୁଛି। ବିସ୍ମୟ ନିହାତି ଭାବରେ ବହୁତ ଧନ୍ୟବାଦ ମଳେ ଆପଣଙ୍କ ସମସ୍ତ ସୂଚନା ପାଇଁ। ମାରଣାସ୍ତ୍ରରେ ଆକ୍ରମଣ କରି ତହସିଲ କର୍ମଚାରୀଙ୍କ ଘରୁ ଲକ୍ଷାଧିକ ଟଙ୍କାର ସୁନାଗହଣା ଲୁଟ୍। ବେଗୁନିଆ ପୋଷ୍ଟ ଅଫିସ କୁସୁପଲା ତହସିଲ କର୍ମଚାରୀ ରମେଶ ଦଳେଇଙ୍କ ଘରୁ ଏହି ଲୁଟ୍ ହୋଇଛି। 4-5 ଜଣ ମୁଖାପିନ୍ଧା ଯୁବକ ଘରେ ପଶି ରମେଶଙ୍କ ସ୍ତ୍ରୀଙ୍କୁ ଭୟଭୀତ କରିବା ସହ ହାତ ଗୋଡ଼ ବାନ୍ଧି କୋଠରୀ ଭିତରେ ବନ୍ଦ କରିଦେଇଥିଲେ। ପରେ ଦୁର୍ବୃତ୍ତମାନେ ସୁନା ଲୁଟି ନେବାବେଳେ ଘରକୁ ଟ୍ୟୁସନ୍ କରିବାକୁ ଆସିଥିବା ଶିକ୍ଷକ ଏହାକୁ ବିରୋଧ କରିଥିଲେ। ତେବେ ଦୁର୍ବୃତ୍ତମାନେ ତାଙ୍କୁ ମଧ୍ୟ ଆକ୍ରମଣ କରୁଥିଲେ। ଆହତ ଟ୍ୟୁସନ୍ ଶିକ୍ଷକଙ୍କୁ ଖୋର୍ଦ୍ଧା ଜିଲ୍ଲା ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି। ଖବର ପାଇ ବେଗୁନିଆ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିବା ସହିତ ସାଇଣ୍ଟିଫିକ୍ ଟିମ୍ର ସହାୟତା ଲୋଡ଼ିଛନ୍ତି ବୋଲି ଥାନା ଅଧିକାରୀ କହିଛନ୍ତି। ସେପଟେ ରାଜଧାନୀ ଭୁବନେଶ୍ୱରରେ ପୁଣି ମାତିଲେ ଲୁଟେରା। କାର କାଚ ଭାଙ୍ଗି ଲୁଟ୍, ଗାଡ଼ି ଭିତରୁ 120,000 ଟଙ୍କା ଲୁଟିନେଲେ ଲୁଟେରା। ଏନେଇ ଖାରବଲ ନଗର ଥାନାରେ ଅଭିଯୋଗ ପରେ ପୋଲିସ ତଦନ୍ତ ଆରମ୍ଭ କରିଛି। ଦୁଇ ଅଟୋ ମୁହାଁମୁହିଁ ଧକ୍କା ହେବା ଫଳରେ 9 ଗୁରୁତର। କେନ୍ଦୁଝର ଜିଲ୍ଲା ପଣ୍ଡାପଡ଼ା ଥାନା ତେନ୍ତଳାପୋଷୀ ନିକଟରେ ମର୍ମନ୍ତୁଦ ଦୁର୍ଘଟଣା ଘଟିଥିବା ଜଣାପଡ଼ିଛି। ବାହାଘର ଭୋଜି ଖାଇ ଫେରୁଥିବା ବେଳେ ଏକ ଯାତ୍ରୀବାହୀ ଅଟୋ ଏବଂ ମାଲବାହୀ ଅଟୋ ସହ ଧକ୍କା ହୋଇଥିଲା। ଗୁରୁତରମାନେ ସବୁ ଜନ୍ତାରୀ ଗାଁର ବୋଲି ଜଣାପଡ଼ିଛି। ଏମାନେ ପଣାସିଆ ଗାଁରୁ ନିଜ ଗାଁକୁ ଫେରିବା ବାଟରେ ଦୁର୍ଘଟଣା ଘଟିଥିଲା। ଆହତମାନଙ୍କୁ କେନ୍ଦୁଝର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ବିଳମ୍ବିତ ରାତ୍ରିରେ ଏହି ଦୁର୍ଘଟଣା ଘଟିଥିବା ସୂଚନା ରହିଛି। ସମୟ ସରିଛି। ବୁଲେଟିନ୍ ରଖିବା ଅଧିକ ପାଇଁ ଆପଣ ଭିଜିଟ୍ କରିପାରିବେ ୱେବସାଇଟ୍ ଅର୍ଗସ୍ ନ୍ୟୁଜ୍। ନମସ୍କାର।